ପଡିଗଲେ ଗୋଡ ହାତ ଭାଙ୍ଗିଯିବ। ମାଉସୀ ତମେ ଏଇ ୱାର୍ଡର ଏଇ ୱାର୍ଡରେ ରହୁଛ, ଏଇ ୱାର୍ଡର ଲୋକ ବର୍ଷାରେ କଣ କରୁଛ ସବୁ? ମାଉସୀ ଜାଗା ଦେଲ ମୁଡ଼ି ବସେ, ଯୁଆଡେ ଯୁଆଡେ ପାଦ ପକେଇଲେ ସବୁ ସବୁ ଜାଗାରେ ତ ପାଦ ଖସି ଯାଉଛି। ଯୋଉଠି ବି ପାଦ ରଖି ଯୋଉଠି ବି ପାଦ ରଖିବ ସେଇଠି ପାଦ ଖସି ଯାଉଛି। ନା କିଛି ଦରକାର ନାହିଁ। ମୁଁ କହିଲି ମାଉସୀ ଯୋଉ ବି ଜାଗାରେ ପାଦ ପକଉଛି ବର୍ଷା ତ ହଉଛି, ଯୋଉ ଜାଗାରେ ପାଦ ପକଉଛି ପାଦ ଖସୁଛି। ହଁ ଏମିତି ମାନେ ତମେ ଏତେ ବୟସ ହେଲାଣି ତମେ ମାନେ ଏମିତି ପାଦ ଖସୁଛି ଯୋଉଠି ବି, ତମେ କେମିତି କଣ ଯିବା ଆସିବା କରୁଛ? ପଡିଗଲେ ଗୋଡ ହାତ ଭାଙ୍ଗିଯିବ। ମାଉସୀ ତମକୁ ଏଇ ୱାର୍ଡରେ କେତେ ବୟସ ହେଲାଣି, ମାନେ ଏଇ ୱାର୍ଡରେ କେତେ କେତେ ଦିନ ହେଲା ରହିଲଣି? ମାଉସୀ ତମେ ଜାଣିଛ କେତେ ଦିନ ହେଲାଣି କହିପାରିବନି? ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।